ଆପଣ ଜାଇକାକୁ ତାଗିଦ କଲେ, ଆପଣ କହିଲେ ମୁଁ ଦଣ୍ଡ ପାଇଛି ଜାଇକା ଯୋଗୁଁ, ସିଏ ମୋର ପର୍ସନାଲ ଜିନିଷଟା, ଜାଇକାର ଗୋଟେ ନେଗେଟିଭ ଜିନିଷ ଗୋଟେ କ୍ରିଏଟ୍ କରିଥିଲେ ଅପୋଜିସନ୍ ବାଲା, ଯେଉଁ ପ୍ରୋଜେକ୍ଟର ବିନା କଟକ ସହରର ଯେଉଁ ଜଳବନ୍ଦୀରେ ରହୁଥିଲା ସେ ଜଳବନ୍ଦୀରୁ କେବେ ବି ବାହାରି ପାରିବନି। କଟକବାସୀଙ୍କୁ ଜାଇକା ଯନ୍ତ୍ରଣା, ପ୍ରତିଶ୍ରୁତିରେ ଜାଇକା ପ୍ରକଳ୍ପ, ଜାଇକା ପାଇଁ ଦଣ୍ଡ ପାଇଛନ୍ତି କଟକ ବାରବାଟୀ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ଜାଇକା ଯନ୍ତ୍ରଣାରୁ କଟକବାସୀଙ୍କୁ ମୁକ୍ତ କରିବେ ବୋଲି ପୁଣି ଦେଇଛନ୍ତି ଆଉ ଏକ ପ୍ରତିଶ୍ରୁତି। ନିର୍ବାଚନକୁ ଆଖି ଆଗରେ ରଖି ପୁଣି ପରିବର୍ତ୍ତନ କଲେ ଧାର୍ଯ୍ୟ ତାରିଖ, ଏକଥା କଟକବାସୀଙ୍କ ପାଇଁ ପ୍ରତିଶ୍ରୁତି ନୁହେଁ ଆଉ ଏକ ପ୍ରତାରଣା ବୋଲି କହିଛନ୍ତି ବିଜେପି ନଗର ସଭାପତି ଲଲା ଟେନ୍ଦୁବଡ଼ୁ। ଜୁନ୍ ମାସ ସୁଦ୍ଧା କେବେ ବି ସରିବନି ଜାଇକା କାମ, କେବଳ ନିର୍ବାଚନକୁ ଆଖିରେ ରଖି ଏଭଳି କରୁଛି ବିଜେଡ଼ି ସରକାର। ଅନ୍ୟପଟେ ଏକଥାକୁ ତୀବ୍ର ନିନ୍ଦା କରିଛନ୍ତି କଟକ ନଗର କଂଗ୍ରେସ ସଭାପତି ଗିରିବାଲା ବେହେରା। ନିରକୁଂଶ ସରକାର ରହିଲା, ବିଧାୟକ 10 ବର୍ଷ ରହିଲେ, ତାଙ୍କର ଅର୍ବାନ ମିନିଷ୍ଟର 3ଟା ଟର୍ମ ରହିଲେଣି, ତଥାପି ଏଇ ବର୍ଷ ହବ, ଏଇ ବର୍ଷ ହବ, ଏଇ ବର୍ଷ ହବ, ମାନେ କହି କହିକିରି ଖାଲି କଟକ ସହରକୁ ଭୁଆଁ ବୁଲେଇଲେ। ସେ ବିଧାୟକକୁ ଗିରଫ କରିବା କଥା, ମନ୍ତ୍ରୀଙ୍କୁ ଗିରଫ କରିବା କଥା, କାରଣ ସ୍ୱୀକାର କରିଛନ୍ତି ଯେ ଆମ ପାଇଁ ଆମେ ଦଣ୍ଡ ପାଇଲୁ ବୋଲି। ସିଏ କ'ଣ ଦଣ୍ଡ ପାଇଲେ? ଜାଇକା କଥା କାଲି ମନ୍ତ୍ରୀ କହିଲେ ଜୁନ୍ ସୁଦ୍ଧା ସାରିବୁ, ଇଏ ଇଲେକ୍ସନ୍ ଆସିଲେ ତାଙ୍କର ଜାଇକା କଥା ମନେ ପଡ଼େ। ଏତେ ଦିନ ହେଲା ଜାଇକାରେ ଶିଥିଳତା ଥିଲା, ଜାଇକା କଥା ଆମେ ବାରମ୍ବାର କହୁଥିଲୁ, ଶୁଣୁନଥିଲେ, ଆଗକୁ କର୍ପୋରେସନ୍ ନିର୍ବାଚନ ଅଛି ବୋଲି ଏ ଭେଳିକି ଦେଖାଉଛନ୍ତି। ଇଏ ପ୍ରତିଶ୍ରୁତି ନୁହେଁ, ପ୍ରତାରଣା। ଯଦି ଦମ୍ ଅଛି, ଭାରତୀୟ ଜନତା ପାର୍ଟି ଆହ୍ୱାନ କରୁଛି, ଆପଣ ନିର୍ବାଚନ ପୂର୍ବରୁ ସାରନ୍ତୁ, ଆପଣଙ୍କୁ କଟକବାସୀ ସ୍ୱାଗତ କରିବେ। ଦିନ ପରେ ଦିନ, ବର୍ଷ ପରେ ବର୍ଷ ଗଡ଼ି ଚାଲିଛି, ହେଲେ ସରିପାରୁନି ଜାଇକା କାର୍ଯ୍ୟ, ଯାହାକୁ ନେଇ ହନ୍ତସନ୍ତ ହେଉଛନ୍ତି କଟକ ସହରବାସୀ। 2012ରେ ଆରମ୍ଭ ହୋଇଥିଲା ଜାଇକା ପ୍ରକଳ୍ପ, 2016ରେ କାର୍ଯ୍ୟ ସରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା, 2016ରେ 20% ବି କାମ ସରିପାରିନଥିଲା, ପରେ 2018ରେ ସରିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିଥିଲେ, 2018ରେ ବି ସରିପାରିଲାନି, ପୁଣି 2020 ଡିସେମ୍ବର ଶେଷରେ କାମ ସରିବା ପାଇଁ ଜିଲ୍ଲା ପ୍ରଶାସନ କହିଥିଲା, ହେଲେ 2020 ସୁଦ୍ଧା 70% କାମ ସରିଥିଲା। 2020 ଯାଇ ଏବେ 2021 ବର୍ଷ ବି ସରିଗଲା, ହେଲେ ଏବେ ବି ସହରରେ 30% କାମ ପଡ଼ି ରହିଛି, ଘରକୁ ଘର ପାଇପ୍ ସଂଯୋଗ ଏବେ ସୁଦ୍ଧା ଆରମ୍ଭ ହୋଇନାହିଁ। ତେବେ ଜୁନ୍ 2022 ସୁଦ୍ଧା ଜାଇକାର ସମସ୍ତ କାମ ସରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜୁନ୍ 22 ସୁଦ୍ଧା ଆମେ ଜାଇକାର ସବୁ କାମ ସାରିବା ପାଇଁ ଆମେ ବ୍ୟବସ୍ଥା କରିଛୁ, ଆଉ ସେଇ ପ୍ଲାନିଂ ଅନୁଯାୟୀ କାମ ଚାଲିଛି, ଆମେ ଆଶା କରୁଛୁ ସେଇଟା ନିଶ୍ଚିତ ଭାବରେ ଜୁନ୍ 22 ସୁଦ୍ଧା ଆମେ ସାରିବ। କଟକରେ ଜାଇକା ପ୍ରକଳ୍ପ କାମ କେବେ ଶେଷ ହେବ ଏବଂ ସହରବାସୀ ଏହି ଯନ୍ତ୍ରଣାରୁ କେବେ ସମ୍ପୂର୍ଣ୍ଣ ମୁକ୍ତ ହେବେ, ତା ଉପରେ ସମସ୍ତଙ୍କ ନଜର। କଟକରୁ କ୍ୟାମେରା ପର୍ସନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।